ସାଙ୍ଗମାନେ ୱେଲକମ୍ କରୁଛି ଆଉ ଗୋଟେ ମିନିଂ ବ୍ଲଗ୍କୁ। ଆଜି ମାଇଁ ଟିକେ ଆସୁଛନ୍ତି ବାରି ବୁଲିବା ପାଇଁ। ବାରିରେ ତ ବହୁତ ପନିପରିବା ଲାଗିଛି, ଆଉ ପନିପରିବା କିଣା ହେବ ବି କମ୍ ପାଇଁ। ମାଇଁ ସେଥିପାଇଁକି ଆସିଛନ୍ତି ବା ବାରିରୁ କିଛି ପନିପରିବା ନେବା ପାଇଁ। ମାଇଁ ଫାଷ୍ଟ ବିନ୍ରୁ ଷ୍ଟାର୍ଟ କଲେଣି, ମାନେ ଆଜି ବୋଧେ ବିନ୍ ଭଜାଟେ ହେବ। ଆଉ ବିନ୍ ଆଳୁ ପଡ଼ିକି ଭଜା ହେବ, ଆଉ ଖାଇବାକୁ ବି ତ ବଢ଼ିଆ ଲାଗିବ। ସେଥିପାଇଁ ମାଇଁ ଆଗ ବିନ୍ ମଜି ଯାଇଛନ୍ତି। ବିନ୍ ତୋଳିବେ, ତାପରେ ଅଲଗା ଦେଖିବା କ'ଣ ତୋଳୁଛନ୍ତି ମାଇଁ। ଆଉ ମାଇଁ ପୁଳାଏ ଖଣ୍ଡେ ବିନ୍ ତୋଳି ସାରିଲାଣି। ଚାଲନ୍ତୁ ଦେଖିବା ଆଗକୁ କ'ଣ ତୋଳୁଛନ୍ତି ମାଇଁ। ଏବେ କ'ଣ ଏଇଟା କାକୁଡ଼ି ମାଇଁ ତୋଳିଲେଣି। କାକୁଡ଼ି ତୋଳୁଛନ୍ତି ମାନେ ଆଜି କାକୁଡ଼ି ସାଲାଡ଼ଟେ ହେବ। ଆଉ ତାପରେ ନେକ୍ସଟ କ'ଣ କହୁଛନ୍ତି ଦେଖିବା। କାକୁଡ଼ି ସାଲାଡ଼ ହେବ ବୋଲି ମାଇଁ କାକୁଡ଼ି ତୋଳି ଚାଲିଛନ୍ତି। ୱାଓ, ଦେଖିକି ତ ଆଜି କଞ୍ଚା ଖାଇଦେବାକୁ। କାକୁଡ଼ି ପରେ କାକୁଡ଼ି ସବୁ ମାଇଁ ପନିପରିବା ଆଜି ନେଉଛନ୍ତି। ଆଉ ଦେଖିବା କ'ଣ ନେଉଛନ୍ତି। ଏବେ ଧନିଆ ପତ୍ର ତୋଳିଲେଣି, ତାମାନେ କାକୁଡ଼ି ସାଲାଡ଼ଟେ ଧନିଆ ପତ୍ରଟା ଟିକେ ପଡ଼ିବ। ଆଉ କାକୁଡ଼ି ସହିତ ଧନିଆ ପତ୍ର, ଟମାଟର, ଲଙ୍କା, ଓଫ୍ ପୁରା ଟେଷ୍ଟି ବହୁତ ବଢ଼ିଆ ଲାଗିବ। ତାପରେ ନେକ୍ସଟ ଦେଖିବା ଆଉ କ'ଣ କରୁଛନ୍ତି। ଧନିଆ ପତ୍ର ତ ଏବେ ତୋଳୁଛନ୍ତି। ଧନିଆ ପତ୍ର ଏବେ ତୋଳିକି ଆସିଲେ। ଏବେ ଲଙ୍କା ତୋଳିଲେଣି ମାଇଁ। ଓହୋ, ମୁଁ ଯାହା କହୁଥିଲି ସେୟା। ଆଉ ହେଲା କାକୁଡ଼ି ସାଲାଡ଼ରେ ଲଙ୍କା ଟିକେ ଚକଡ଼ା ହେବ। ଓହୋ, କି ଟେଷ୍ଟି ଲାଗିବ ମ। ମାଇଁ ଏବେ ଲଙ୍କା ତୋଳି ଚାଲିଛନ୍ତି। ତାପରେ ଦେଖିବା ନେକ୍ସଟରେ କ'ଣ ତୋଳୁଛନ୍ତି। ମୋତେ ଦେଖିଦେଇ ଲଙ୍କା ଦେଖେଇଦେଲେ। ଆଉ ଏବେ ଟମାଟର ତୋଳନ୍ତି। ଓଫ୍, ଟମାଟର ବି ପଡ଼ିଲା ଆହୁରି ଝାକାସ୍ ଲାଗିବ। ଟମାଟର, ଦହି ସବୁ ପଡ଼ିକି କାକୁଡ଼ି ସାଲାଡ଼ ହେବ। ଓଫ୍, ଆଜି ପୁରା ମଜା ହେବ। ମାଇଁ ଟମାଟର ବି ତୋଳୁଛନ୍ତି। କାକୁଡ଼ି ସାଲାଡ଼ ହେବ। କାକୁଡ଼ି, ଧନିଆ ପତ୍ର, ଟମାଟର, ଲଙ୍କା, ଓଫ୍ ପୁରା ଜମିଯିବ। ଆଉ ପୁଣି ଲଙ୍କା ତୋଳିଲେଣି। କାକୁଡ଼ି, ଲଙ୍କା, ଟମାଟର, ବିନି, ଓଫ୍। ଦେଖିବା ନେକ୍ସଟ କ'ଣ ତୋଳୁଛନ୍ତି। ଆରେ ହେଇ, ମୋନା ବା ଦେଖିକି ଆମର ଆଣିଲାଣି ଭାରି। କ'ଣ ଏଇଟା ଧନିଆ ପତ୍ର ତୋଳୁଛୁ? ହଁ, ଆଉ କ'ଣ ତୋଳିବି ଜାଣୁନି। ମାମାକୁ ଟିକେ ହେଲ୍ପ କରିଦେବୁ। ଆରେ କୋଉ ଯାଇକି ମାମାକୁ ହେଲ୍ପ କରିଦେଲେଣି। ଆଉ ପୁଳାଏ ଖଣ୍ଡେ ଧନିଆ ପତ୍ର ତୋଳିକି ନେଇ ଆଇଲାଣି। ଆଉ ମୋନା ଆମର ବଡ଼ ହେଲେ ସତରେ ଭଲ କାମ କରିବ। ହଉ, ବାଏ ବାଏ ସାଙ୍ଗମାନେ, ଦେଖା ହେବ ନେକ୍ସଟ ମିନିଂ ବ୍ଲଗ୍ରେ। ଆଜିର ମିନିଂ ବ୍ଲଗ୍ ଆଜି ପାଇଁ ଏତିକି ଥିଲା। ଆଉ ଆଜିର ମିନିଂ ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ବାଏ।